କାଠଯୋଡି ନଦୀ ଜଳ ପ୍ରଦୂଷଣକୁ ନେଇ ଏବେ ଚିନ୍ତାରେ କଟକବାସୀ ସହରର ଏକ ବଡ଼ ଭାଗ ଆବର୍ଜନା ଦୂଷିତ ଜଳକୁ ଖାନଗର ସ୍ୱିସ୍ ଗେଟ୍ ଦେଇ ଛଡ଼ାଯାଉଛି ନଦୀକୁ ଏହାକୁ ଲୋକେ ବିରୋଧ କରିବା ସହ 2016ରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରାଯାଇଛି ଯାହା ଏବେ ବିଚାରାଧୀନ ଦେଖିନେବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ ନଦୀରେ ବୁଡ଼ ନ ପକାଇଲେ ଗାଧୋଇଲା ଭଳି ଲାଗେ ନାହିଁ କଟକିଆଙ୍କୁ ଉତ୍ତରରେ ମହାନଦୀ ଦକ୍ଷିଣରେ କାଠଯୋଡି ସୂର୍ଯ୍ୟ ଉଦୟ ପୂର୍ବରୁ କଟକିଆ ଧାଇଁଯାନ୍ତି ନଦୀ କୂଳକୁ ତେବେ ବର୍ତ୍ତମାନ କାଠଯୋଡି ନଦୀ ଜଳ ଆଉ ବ୍ୟବହାର ଉପଯୋଗୀ ହୋଇନାହିଁ କଟକରୁ ବାହାରୁଥିବା ବର୍ଜ୍ୟଜଳର ଏକ ବଡ଼ ଭାଗ ଛଡ଼ାଯାଉଛି କାଠଯୋଡି ନଦୀକୁ ଖାନନଗର ଖପୁରିଆ ନେତାଜୀନଗର ବାସିନ୍ଦା ପୁତିଗନ୍ଧମୟ ନଦୀ ଜଳକୁ ନେଇ ଅତିଷ୍ଠ ହୋଇଗଲେଣି ସବୁଠାରୁ ଚିନ୍ତାଜନକ କଥା ହେଲା ସହର ଭିତରର ବର୍ଜ୍ୟଜଳ ବିଶୋଧନ ନ ହୋଇ ପଡ଼ୁଛି କାଠଯୋଡିରେ ନର୍ଦ୍ଦମା ପାଣିରେ ଭାସି ଆସୁଛି ଅନେକ ବର୍ଜ୍ୟବସ୍ତୁ ଏନେଇ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ମଧ୍ୟ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି ଯାହା ଏବେ କୋର୍ଟରେ ବିଚାରାଧୀନ ରହିଛି ସମସ୍ୟା ତ ଆମେ ଏଇଠୁ ଆମେ ଛୋଟଠୁ ବଡ଼ ହେଇଛୁ ନଈରେ ପାଣିରେ ଆମେ ଗାଧୋଉଥିଲୁ ଖେଳୁଥିଲୁ ଏଭଳିଆ ଦୁର୍ଗନ୍ଧ ହେଇଯାଇଛି ଯାହାଦ୍ୱାରା ଆମେ ମାନେ କୌଣସି ଗାଧେଇବା ପାଇଁ ବହୁତ ଅସୁବିଧା ଗାଧେଇବା କଥା ଛାଡ଼ ପାଣି ବ୍ୟବହାର କରିବା ପାଇଁ ବି ସେ ଉପଯୋଗ୍ୟ ନୁହଁ ଆମେ ଚର୍ମ ରୋଗ ହେଉଛି ମଶା ପ୍ରବଳ ମାତ୍ରା ରହୁଛି ଏବଂ ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗ ଧରିଲାଣି ଲୋକ ଅସୁସ୍ଥ ହୋଇପଡ଼ୁଛନ୍ତି ଏବଂ ଚର୍ମ ରୋଗ ଘରେ ଘରେ ଚର୍ମ ରୋଗ ମଶା ଦିନବେଳା ବି ମଶା ଆମେ ତାଙ୍କୁ ବହୁବାର ଅନୁରୋଧ କରିବା ସତ୍ତ୍ୱେ କମିଶନର ମହୋଦୟ କୌଣସି ପଦକ୍ଷେପ ନେଲେ ନାହିଁ ହାଇକୋର୍ଟରେ ରୁଜୁ କରାଯାଇଥିବା ଜନସ୍ୱାର୍ଥ ମାମଲାଟିରେ ଶକ୍ତି ବିଭାଗ ସଚିବ କଟକ ମହାନଗର ନିଗମ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ କଟକ ଜିଲ୍ଲାପାଳ ରାଜ୍ୟ ପ୍ରଦୂଷଣ ବୋର୍ଡ ସ୍ୱରେଜ ବୋର୍ଡ ଓ ଜାଇକା କର୍ତ୍ତୃପକ୍ଷଙ୍କୁ ପକ୍ଷଭୁକ୍ତ କରିଛନ୍ତି ଆବେଦନକାରୀ ନିକଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଓ କଟକ ମହାନଗର ନିଗମ ସେ ଜବାବରେ ବିଭିନ୍ନ ପ୍ରକାର ବିଭିନ୍ନ ଅଥରିଟିଙ୍କ ଉପରେ ଦୋଷ ଲଦୁଛନ୍ତି କିନ୍ତୁ ମ୍ୟୁନିସିପାଲ କର୍ପୋରେସନ ଯେହେତୁ ଲୋକମାନଙ୍କର ଦାୟିତ୍ୱ ନେଇଛନ୍ତି ଲୋକମାନଙ୍କର ସ୍ୱାସ୍ଥ୍ୟ ତାଙ୍କର ସମସ୍ତ ପ୍ରକାର ପରିବେଶ ଦେଖିବାର ଦାୟିତ୍ୱ ମ୍ୟୁନିସିପାଲ କର୍ପୋରେସନର ତେଣୁ ତାଙ୍କ ଉପରେ ମୁଖ୍ୟ ଦାୟିତ୍ୱ ରହିଛି ଏବଂ ଆମେ ଆଶା କରୁଛୁ ସେ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରନ୍ତୁ ଦୈନିକ ପାଖାପାଖି 70 ମିଲିୟନ୍ ଲିଟର ବର୍ଜ୍ୟଜଳ ବାହାରେ କଟକ ସହରରୁ ଯାହା ଭିତରୁ ମାତ୍ର 33 ମିଲିୟନ୍ ଲିଟର ବିଶୋଧନ କରିବାର କ୍ଷମତା ରହିଛି ମତଗଜପୁରଠାରେ ଥିବା ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ତେବେ ଏହି ବିଶୋଧନାଗାରକୁ ମଧ୍ୟ ସଠିକ୍ ଢଙ୍ଗରେ କାର୍ଯ୍ୟକ୍ଷମ କରାଯାଉନଥିବା ଅଭିଯୋଗ ହୋଇଛି କେବଳ ବର୍ଷା ଦିନରେ ସହରର ଜଳବନ୍ଦୀ ପରିସ୍ଥିତିକୁ ସୁଧାରିବା ପାଇଁ ଖାନନଗର ସ୍ୱିସ୍ ଗେଟ୍ ଦେଇ ବର୍ଜ୍ୟଜଳ ଛଡ଼ାଯାଉଥିବା କହିଛନ୍ତି କଟକ ମହାନଗର ନିଗମ ମେୟର ମତଗଜପୁରଠାରେ ଥିବା ଜଳ ବିଶୋଧନାଗାରର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି ଏହା ସମ୍ପୂର୍ଣ୍ଣ ହେବା ପରେ କାଠଯୋଡି ନଦୀକୁ ଆଉ ବର୍ଜ୍ୟଜଳ ଯିବ ନାହିଁ ବୋଲି କହିଛନ୍ତି ମେୟର ସବୁ ଏରିଆ ମାନଙ୍କରେ ବୁଡ଼ିକି ରହୁଛି ସେଥିପାଇଁ ବର୍ଷା ଦିନ ପାଇଁକି ନଦୀରେ ପାଣି ଛଡ଼ା ହଉଛି ମାନେ ବର୍ତ୍ତମାନ ତ ସେ ତାର ଯାଇକା କାର୍ଯ୍ୟ କରୁଛି ତାର ଟ୍ରିଟମେଣ୍ଟ ପ୍ଲାନ୍ଟା ପୁନରୁଦ୍ଧାର ହଉଛି ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ ହେଲା ପରେ ଯାଇକି ଏ ପାଣି ଯାକ ସେପଟେ ସମୁଦ୍ରକୁ ଛଡ଼ାଯିବ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିରେ ଆଗକୁ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଅପେକ୍ଷା କରିଛନ୍ତି ସହରବାସୀ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ନ୍ୟୁଜ୍ 18 ଓଡ଼ିଆ